ମୋ ନାଁ ମୋନାଲିସା। ଆମେ କଟକରେ ରହୁଛୁ। ଆଜି ଆସିଥିଲେ ଖାଇବା ଭଲ ଲାଗୁଛି ସବୁ ଖାଇବା ଏଠି ଆପଣ ଥରେ ଟ୍ରାଏ କରିପାରିବେ। ଭେଜ ର ବହୁତ ସାରା ଅପସନ୍ସ ଅଛି ଯେମିତି କି ନାନ୍, ଡାଲ ମଖନୀ, ପନିର ବହୁତ ସାରା ଭେରାଇଟିଜ ଅଛି, ଲସ୍ସି ବହୁତ ଜିନିଷ ଅଛି ଯୋଉଟା କି ବହୁତ ଭଲ ଲାଗିଲା। ଆପଣ ବି ନିଜେ ଟ୍ରାଏ କରିପାରିବେ। ଲୋକେସନ ତ ମୁଁ ଆପଣଙ୍କୁ ଆଉ ଥରେ ବି କହିଦଉଛି, ଏଟା କଟକ ଭୁବନେଶ୍ୱର ରୋଡ ର ମାନପୁରରେ ଅଛି, ନିୟର ବିଜୟ ଢାବା। ତ ସେଠି ଆପଣ ଥରେ ଆସିପାରିବେ। ତ ଦିସ୍ ଇଜ ଦ ମଷ୍ଟ ଭିଜିଟ୍ ପ୍ଲେସ୍, ଯୋଉଠି ଆପଣଙ୍କୁ ସବୁ ପ୍ରକାର ଭେଜ ଆଇଟମ ଆପଣଙ୍କୁ ମିଳିପାରିବ। ମୋ ନାଁ କଲଲ ବେହେରା। ଆଉ କଣ କହିବେ ଆଜି ଆପଣଙ୍କର ନୂଆ ନୂଆ ଫ୍ରାଞ୍ଚାଇଜି ଆମର କଟକରେ ଏଇଟା କାକେଦାଟି ଫାଷ୍ଟ ଆଉଟଲେଟ୍। ଆଉ ଏଇଟା ହେଲା ପିଓର ଭେଜ। ପିଓର ଭେଜ ର ହେଲା ଚାହିଦା ଏଇଟା ବହୁତ ବଢୁଛି, କାହିଁକି ଲୋକ ଭେଜ ଉପରକୁ ବହୁତ ନନ ଭେଜ ଲୋକ ହାଉଲେ ହାଉଲେ ଭେଜ ଉପର। ଆଉ କାକେଦାଟି ଫେମସ ଫର ବିଗ ନାନ୍। ଆଉ ଏଇଟା ଆମର କଟକର ବାଣପୁରରେ ବିଜୟ ଢାବା ସାଇଡରେ ଆଜି ଆମେ ଇନାଗୁରେସନ। ମୁଁ ତ କହିବି ଲୋକ ଆସିବେ ଏଠି ତାର ଟେଷ୍ଟ ମୁଁ କହିଲେ କିଛି ନାହିଁ, ଲୋକ ଆସିକି ତାକୁ ଖାଇଲେ ଜାଣିପାରିବେ ଯେ ତାର ଖାସିୟତ କଣ। ଆଉ ମୁଁ ତ ପ୍ରାଇସ୍ ଅଛି? ପ୍ରାଇସ୍ ଜେନ୍ୟୁନ୍ ଅଛି ମାର୍କେଟ ହିସାବରେ, ସେମିତି କିଛି ଇଏ ନାହିଁ। ମେନ୍ ହେଲା ଟେଷ୍ଟ। ମୁଁ ତ କହିବି ଲୋକ ଆସନ୍ତୁ ଖାଇବେ ତାପରେ କହିବେ ତାର ଟେଷ୍ଟ କେମିତିଆ।